ହ୍ୟାଲୋ ହାଏ ନମସ୍ତେ, କେମିତି ଅଛ ସମସ୍ତେ? ଭଲ ଅଛନ୍ତି ତ? ସେମ୍ ଭଲରେ ଥାଆନ୍ତୁ। ୱେଲକମ୍ ଟୁ ମାଇ ଚ୍ୟାନେଲ। ଆଜିର ଭିଡ଼ିଓ ହେଉଛି ଗ୍ରାନାଇଟ୍କୁ ଫ୍ଲୋର୍ରେ କେମିତି ଫିଟିଂ ହେଉଛି, ଆସନ୍ତୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରିବେ। ଆଉ ହଁ, ଯଦି ଆପଣ ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ପ୍ରଥମତଃ ରୁମ୍ ହିସାବରେ ଗ୍ରାନାଇଟ୍ ସବୁ ପକାଇକି ତା'ର ସବୁ ଜଏଣ୍ଟ ଯେତିକି ସବୁ ଜଏଣ୍ଟ ମାରିକି ଜଏଣ୍ଟକୁ ଭିଡ଼ା ହେଉଛି। ଦେଖିପାରୁଥିବ ଆପଣ କିଭଳିଆ ଜଏଣ୍ଟକୁ ଏକ ମିଳାଯାଉଛି ରୁମ୍ ହିସାବରେ। ଯେତିକି ରୁମ୍ ଥିବ ସେତିକି ରୁମ୍ ହିସାବରେ ଫାଷ୍ଟ ଏଠି ମିଳାଯାଉଛି ଜଏଣ୍ଟକୁ, ତାପରେ ଫିଟିଂ ହେବ। ଏସବୁ ରେଡ଼ି ହେଇକି ଅଛି, ଏସବୁ ରେଡ଼ି ହେଇକି ଅଛି। ଏବେ ଫିଟିଂ କରିବୁ। ଏବେ ଏଇ ରୁମ୍ରେ ଇନଷ୍ଟଲ୍ କରିବୁ। ସବୁ ପ୍ରଥମେ ହେଉଛି ଲେବୁଲିଂଟା ମୋଷ୍ଟ ଜରୁରୀ। ଫାଷ୍ଟ ଲେବୁଲିଂ, ଏଇ ଯେଉଁ ଲାଇନିଂ ଦେଖୁଛନ୍ତି ଆପଣ, ଏଇ ହେଉଛି ଲେବୁଲିଂ କରାହେଇଛି ଏଇ ମେସିନ୍ ସାହାଯ୍ୟରେ। ଦେଖନ୍ତୁ ଏଇଟା ମୋଷ୍ଟରେ ବହୁତ ହି ବଢ଼ିଆ ବଢ଼ିଆ ଟୁଲ୍ସ ଲେବୁଲିଂ ପାଇଁ। ଆପଣମାନେ ଯଦି ଏ କାମ ଗ୍ରାନାଇଟ୍ ଫ୍ଲୋର୍ କାମ କରୁଛନ୍ତି, ଟାଇଲ୍ସ ମାର୍ବଲ୍ ଗ୍ରାନାଇଟ୍ ଲଗାଉଛନ୍ତି, ତ ଏଇ ଲେବୁଲକୁ ନିଶ୍ଚୟ ୟୁଜ୍ କରନ୍ତୁ। ବହୁତ ଇଜି ହେବ କାମ କରିବା ପାଇଁ ଆଉ ବହୁତ ଜଲ୍ଦି ହେବ। ଫ୍ଲୋର୍ରେ ଫାଷ୍ଟ ଭଲ ପାଣି କ୍ୱିରିଂ କରିବେ, ସିମେଣ୍ଟ ଦେବେ, ତାପରେ ଲେବୁଲିଂ କରିକି ଗ୍ରାନାଇଟ୍ ଫିଟିଂ ହେବେ। କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖନ୍ତୁ।